କଂଗ୍ରେସରେ ଏବେ ବଞ୍ଚାଓ ବଞ୍ଚାଓ ଚିତ୍କାର। ଅପିଲ କରି କହିଲେ ଦଳକୁ ଉଦ୍ଧାର କର। ସେତେବେଳେ ଖାଇଲ ଏବେ ଶୁଦ୍ଧ ଗଣିବାର ସମୟ, ନ ମାନିଲେ ଭେଳା ବୁଡ଼ିବ ନିଶ୍ଚୟ। ଗାନ୍ଧୀ ନାଁରେ ଯାହା ଖାଇଛ ସବୁ ବାହାର କର, ଶୁଦ୍ଧ ଗଣିବାର ସମୟ ଆସିଯାଇଛି। ତ୍ରାହିମାଙ୍ଗ ରଡ଼ିରେ ଏବେ ଗୁଞ୍ଜି ଉଠୁଛି କଂଗ୍ରେସ ପାର୍ଟି। କିଛି ଏଭଳି ଢଙ୍ଗରେ ଆଜି ସମସ୍ତ କଂଗ୍ରେସ କର୍ମୀଙ୍କୁ ଅପିଲ କରିଛନ୍ତି କର୍ଣ୍ଣାଟକର ବରିଷ୍ଠ କଂଗ୍ରେସ ନେତା କେଆର୍ ରମେଶ କୁମାର। ଭାରତରେ ଧୀରେ ଧୀରେ ଅସ୍ତିତ୍ୱ ହରାଉଥିବା କଂଗ୍ରେସ ପାର୍ଟିକୁ ରକ୍ଷା କରିବାକୁ ସେ ଅପିଲ କରିଛନ୍ତି। ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହେଉ କି ସଂସଦୀୟ ନିର୍ବାଚନ, ସବୁଥିରେ କଂଗ୍ରେସକୁ ମିଳୁଛି ଶୋଚନୀୟ ପରାଜୟ। ସ୍ଥିତି ଏମିତି ଯେ ଯେଉଁଠି ମେଣ୍ଟ ସରକାର କରୁଛି ସେଠି ମଧ୍ୟ ବିରୋଧୀ ପଶି ଛାରଖାର କରିଦେଉଛନ୍ତି। ଦିନେ ଦେଶରେ ସିଙ୍ଗିଲ୍ ପାର୍ଟି ଭାବେ ଶାସନ କରୁଥିବା କଂଗ୍ରେସରେ 2014 ପରଠୁ ଦେଖାଦେଇଛି ଅସ୍ତିତ୍ୱ ସଙ୍କଟ। ଏହି ସଙ୍କଟରୁ ଦଳକୁ ଉଦ୍ଧାର କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇ ସମସ୍ତ କର୍ମୀ ତତ୍ପରତାର ସହ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ରମେଶ କୁମାରଙ୍କ ଏହି ମନ୍ତବ୍ୟକୁ ନେଇ ମଧ୍ୟ ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚା। ରମେଶଙ୍କ କହିବା ଅନୁସାରେ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ନାମରେ ଆମେ 3ରୁ 4 ପିଢ଼ି ପର୍ଯ୍ୟନ୍ତ ଉପାର୍ଜନ କରିଦେଇଛୁ, ଏବେ ସେସବୁର ଶୁଦ୍ଧ ଗଣିବାର ସମୟ। ତେଣୁ ସମସ୍ତ କର୍ମୀ ତତ୍ପରତା ସହ ଆଗକୁ ଆସି ଦଳ ପାଇଁ ସାହା ଭରସା ସାଜିବା ଦରକାର, ନଚେତ୍ ଆମେ ଖାଇଥିବା ଖାଦ୍ୟ ପଚିଛଡ଼ି କୁର୍ମି ହୋଇଯିବେ। କର୍ଣ୍ଣାଟକରେ ଏବେ ବିଜେପି ସରକାର ରହିଥିବା ବେଳେ ରମେଶଙ୍କ ବୟାନକୁ ନେଇ ତେର୍ଛାବାଣ ମାରିଛନ୍ତି ଗୃହମନ୍ତ୍ରୀ ଅରଗା ଜ୍ଞାନେନ୍ଦ୍ର। ରମେଶଙ୍କ ବୟାନ ଯଦି ସତ ତେବେ ଏହା ସାଂଘାତିକ। ସମସ୍ତ କଂଗ୍ରେସ ନେତା ଯାହା ସବୁ ଲୋକଙ୍କଠୁ ଲୁଟିଛନ୍ତି ଫେରାଇଦେବା ଦରକାର ବୋଲି ସେ କହିଛନ୍ତି। ଜନତାଙ୍କ ପରିଶ୍ରମର ମୂଲ୍ୟ ଜନତା ହିଁ ଭୋଗ କରିବା ଦରକାର ବୋଲି ସେ କହିଛନ୍ତି। 104 ತಲೆಮಾರುಗಳಿಗೆ ಆಗುವಷ್ಟನ್ನು ನಾವು ಮಾಡಿಕೊಂಡಿದ್ದೇವೆ ನೆಹರು, ಇಂದಿರಾ ಗಾಂಧಿ, ಸೋನಿಯಾ ಗಾಂಧಿ ಹೆಸರಲ್ಲಿ। ಈ ಕಿಂಚತ್ತು ತ್ಯಾಗಕ್ಕೆ ನಾವು ತಯಾರಾಗದೆ ಹೋದ್ರೆ ನಾವು ಇನ್ನು ಮುಂದಕ್ಕೆ ತಿಂತಕ್ಕಂತ ಅನ್ನದಲ್ಲಿ ಹುಳು ಬೀಳುತ್ತೆ। ಇಂದಿರಾ ಗಾಂಧಿ ನೆಹರು ಕುಟುಂಬವನ್ನು ಉಪಯೋಗಿಸಿದ್ವಿ ನಾವು ಕಾಂಗ್ರೆಸ್ಸಿಗರು, 3 ತಲೆಮಾರು ಕೂತು ತಿನ್ನುವಷ್ಟು ಗಳಿಕೆ ಮಾಡ್ಕೊಂಡಿದ್ದೀವಿ। ಈಗ ಆ ಕುಟುಂಬಕ್ಕೆ ಸಂಕಷ್ಟ ಸ್ಥಿತಿ ಬಂದಾಗ ನಾವೆಲ್ಲರೂ ಕೂಡ ಬೀದಿಗಿಳಿಬೇಕು ಅನ್ನುವಂಥ ಮಾತು ಹೇಳಿದ್ದಾರೆ। ರಮೇಶ್ ಕುಮಾರ್ ಅವ್ರ ಬಗ್ಗೆ ನಮ್ಗೆ ಗೌರವ ಇದೆ, ಸ್ಪೀಕರ್ ಆಗಿ ಕೆಲಸ ಮಾಡಿದಂಥವ್ರು, ಅವರ ಮಾತನ್ನು ಬಹಳ ಗಂಭೀರವಾಗಿ ತಗೊಳ್ಬೇಕು। ಕಾಂಗ್ರೆಸ್ಸಿಗರು ಸ್ವಾತಂತ್ರ್ಯ ಬಂದಲ್ಲಿ ಆಗಾಯಿತು ಕೂಡ, ಇದುವರೆಗೆ ದೇಶ ಆಳಿ ಈ ದೇಶದ ಸಂಪತ್ತನ್ನು ಲೂಟಿ ಹೊಡೆದಿರೋದಕ್ಕೆ ರಮೇಶ್ ಕುಮಾರ್ ಅವರ ಮಾತು ಸಾಕ್ಷಿ, ಸತ್ಯವನ್ನು ಅವರು ಒಪ್ಪಿಕೊಂಡಿದ್ದಾರೆ। ಬ್ಯೂರೋ ರಿಪೋರ್ಟ್, ಒಡಿಶಾ ರಿಪೋರ್ಟರ್।